ପଞ୍ଚାୟତ ପାଇଁ ବିଜେଡ଼ିର କସରତ, କଟକଣାରେ ହେବ ପଞ୍ଚାୟତ ନିର୍ବାଚନ ପ୍ରଚାର, ଡିଜିଟାଲ କ୍ୟାମ୍ପେନ୍କୁ ପ୍ରମୁଖ ଅସ୍ତ୍ର କରିବ ବିଜେଡ଼ି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଘୋଷଣା ହୋଇଛି ତାରିଖ। ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। କରୋନା ସଂକ୍ରମଣ ଓ ନିର୍ବାଚନ ସମୟରେ କିପରି ପ୍ରଚାର କରାଯିବ ସେ ନେଇ ଦଳ ନିଜର ରଣନୀତି ଆରମ୍ଭ କରିଛି। ସେଥିପାଇଁ ଶାସକ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ସବୁ ନିର୍ବାଚନ ଭଳି ଏଥର ବି ଦଳ ପ୍ରଚାରରେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନ କଟକଣା ଜାରି କରିଥିବାରୁ ବିଜେଡି ଡିଜିଟାଲ କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ଦେଇଛି। ଆମର ପ୍ଲାନିଂ ରହିଛି ତୃଣମୂଳ ସ୍ତରରେ। କୋଭିଡ଼ ଆସିଲା ପରେ ଆମେ ଯେଉଁ ବାଇ ଇଲେକ୍ସନ୍ ଆମେ କଣ୍ଡକ୍ଟ କରିଥିଲୁ, ବିଜୁ ଜନତା ଦଳ ଲଢ଼ିଥିଲା, ସୋସିଆଲ ମିଡ଼ିଆକୁ ପ୍ରମୁଖ ଅସ୍ତ୍ର ଭାବେ ଗ୍ରହଣ କରିଥିଲା। ସେଥିପାଇଁ ସୋସିଆଲ ମିଡ଼ିଆକୁ ୟୁଟିଲାଇଜ୍ କରି କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ବିଜୁ ଜନତା ଦଳକୁ ପହଞ୍ଚା ଯାଇପାରିବ ତୃଣମୂଳ ସ୍ତରରେ, ୱାର୍ଡ ସ୍ତରରେ ଯାଇକି, ସେଥିପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ତାର ପ୍ରସ୍ତୁତି ଆରମ୍ଭ କରିଛି। ଯୁବକମାନେ, ଛାତ୍ରମାନେ ଏବଂ ମହିଳାମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ, ଯେହେତୁ ସେମାନେ ଟେକ୍ନୋଲୋଜି ସାବି, ଟେକ୍ନୋଲୋଜି ଫ୍ରେଣ୍ଡଲି, ସେମାନଙ୍କ ପାଖରେ ଟେକ୍ନୋଲୋଜିର ଅଧିକ ଜ୍ଞାନ ଅଛି। ତାଙ୍କମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ ନିୟୋଜିତ କରାଯିବ ୱାର୍ଡ ସ୍ତରରେ, ଲୋକମାନଙ୍କୁ କେମିତି ବିଜୁ ଜନତା ଦଳ ସହିତ ଆମେ ଟେକ୍ନୋଲୋଜି ମାଧ୍ୟମରେ ଯୋଡ଼ି ପାରିବା। ଆମର ବାର୍ତ୍ତା ରହିବ ବିଜୁ ଜନତା ଦଳର ଯାହା ସୁଶାସନ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରହିଛି, ଏବଂ ଗରିବ କଲ୍ୟାଣକାରୀ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳର, ଯେଉଁଟା ଲୋକମାନଙ୍କ ପାଖରେ ଆଦୃତ ହୋଇପାରିଛି, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ଏବଂ ପ୍ରଚେଷ୍ଟା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ତାକୁ ଲୋକମାନେ ପସନ୍ଦ କରିଛନ୍ତି। ଅଧିକରୁ ଅଧିକ ସଂଖ୍ୟାରେ ତୃଣମୂଳ ସ୍ତରରେ ସେ କଥାକୁ ପହଞ୍ଚାଯିବ। ସୋସିଆଲ ମିଡ଼ିଆରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ମଜବୁତ ଅଛି, ବହୁମାତ୍ରାରେ ମଜବୁତ ଅଛି। ଯଦି ଆଜି ସତ୍ୟାସତ୍ୟ ଆମେ ଗ୍ରହଣ କରିବା, 2019 ସାଧାରଣ ନିର୍ବାଚନ ଅପେକ୍ଷା 2022 ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି 16 ତାରିଖ ଦିନ, ବିଜୁ ଜନତା ଦଳ ବହୁମାତ୍ରାରେ ସୁଦୃଢ଼ ଅଛି ଏବଂ ସୋସିଆଲି ବହୁମାତ୍ରାରେ ମଧ୍ୟ ଆକ୍ଟିଭ ହୋଇଛି। କୋଭିଡ ସମୟରେ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର କରାଯିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ସୁଶାସନର ବାର୍ତ୍ତା ପହଞ୍ଚାଇବ ବିଜେଡ଼ି। ଏହାସହ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଚରମ ଅବହେଳାର ବାର୍ତ୍ତା ଓଡ଼ିଶାର ଘରେ ଘରେ ଡିଜିଟାଲ ମାଧ୍ୟମରେ ପହଞ୍ଚାଇବ ଶାସକ ଦଳ। ଏଥିପାଇଁ ଦଳର ଯୁବ ଓ ଛାତ୍ରମାନଙ୍କର ଭୂମିକା ଗୁରୁତ୍ୱ ରହିବ। ବିଜୁ ଜନତା ଦଳ ସବୁ କ୍ଷେତ୍ରରେ ଆକ୍ଟିଭ ଅଛି, ସବୁବେଳେ ସବୁ କ୍ଷେତ୍ରରେ ଆକ୍ଟିଭ ଅଛି, ତା ଓଡ଼ିଶାବାସୀ ଜାଣିଛନ୍ତି ଏବଂ ସବୁବେଳେ ଦେଖିଛନ୍ତି ମଧ୍ୟ। ସୋସିଆଲ ମିଡ଼ିଆରେ ଯେଉଁଟା ଡିଜିଟାଲ ମାଧ୍ୟମରେ କହୁଛନ୍ତି, ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଏବଂ ତା'ର ଛାମୁଆ ସଂଗଠନ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି। ସେମାନଙ୍କୁ ଏହି ଡିଜିଟାଲ ପ୍ରଚାରରେ ଯୋଡ଼ିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ପ୍ରତି ୱାର୍ଡରେ ଲୋକଙ୍କ ପାଖରେ ବିଜେଡ଼ି ପହଞ୍ଚିବ ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ପୂର୍ବରୁ କଟକଣା ମଧ୍ୟରେ ହୋଇଥିବା ଉପନିର୍ବାଚନରେ ମଧ୍ୟ ବିଜେଡ଼ି ଡିଜିଟାଲ ମାଧ୍ୟମରେ ପ୍ରଚାର କରି ସଫଳତା ହାସଲ କରିଥିଲା। ଏଥର ମଧ୍ୟ ଡିଜିଟାଲ ପ୍ରଚାରରେ ବିରୋଧୀମାନଙ୍କୁ ପଛରେ ଛାଡ଼ିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।